ପିଲାମାନେ ଏହା ହେଉଛି ତୁମର ସମେଟିଭ୍ ଆସେସମେଣ୍ଟ 1 ଅର୍ଥାତ୍ ଏହା ହେଉଛି ତୁମର ଷାଣ୍ମାସିକ ପରୀକ୍ଷାର ସମସ୍ତ ପ୍ରକୃତ ପ୍ରଶ୍ନପତ୍ର ରିଏଲ୍ କ୍ୱେଶ୍ଚିନ୍। ଠିକ୍ ଅଛି। ଏବଂ ଏହା ହେଉଛି ଚତୁର୍ଥ ଶ୍ରେଣୀ, ସମୟ ହେଉଛି 2 ଘଣ୍ଟା ଏବଂ ବିଷୟ ହେଉଛି ଇଂରେଜୀ। ଠିକ୍ ଅଛି ପିଲାମାନେ, ଏଇଠି ତୁମର ନାମ ଲେଖିବ, ଇଂରେଜୀରେ ନାମ ଲେଖିବ। ଠିକ୍ ଅଛି। ତାପରେ ଏଇଠି ଲେଖିବ ରୋଲ୍ ନମ୍ବର। ଠିକ୍ ଅଛି। ତାପରେ ଲେଖିବ ତୁମ ବିଦ୍ୟାଳୟର ନାମ, ଇଂରେଜୀରେ ଲେଖିବ ତୁମର ବିଦ୍ୟାଳୟର ନାମ। ତାପରେ ଏଇଠି ଲେଖିବ ତାରିଖ, ଇଂରେଜୀରେ ଲେଖିବ। ଠିକ୍ ଅଛି। ଏଇଠି ତୁମର କାମ କିଛି ନାହିଁ, ଏଇଠି ତୁମର ଶିକ୍ଷକ କାମ କରିବେ, ଲେଖିବେ, ତାଙ୍କର ଦସ୍ତଖତ ଏଇଠି ସେ ଦେବେ। ତାପରେ ଏହା ହେଉଛି ପିଲାମାନେ ତୁମର ପରୀକ୍ଷା ହେବ 50 ମାର୍କର। ଠିକ୍ ଅଛି। ତାପରେ ତୁମର ଲିଖିତ ଅଛି 40 ଏବଂ ମୌଖିକ ଅଛି 10 ମାର୍କ। ତାପରେ ସେଇ 10 ମାର୍କର ମୌଖିକ କରିବେ ଏବଂ ତୁମକୁ ମାର୍କ ଲେଖିବେ, ଦେବେ ଏଇଠି। ଠିକ୍ ଅଛି। ଦେଖିବା କେଉଁ ସବୁ ପ୍ରଶ୍ନ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ପିଲାମାନେ, ରାଇଟ୍ ଦ କ୍ୟାପିଟାଲ ଲେଟର୍ସ ୱିଥ୍ ପ୍ରପର୍ ଷ୍ଟ୍ରୋକ୍ ଆଣ୍ଡ ମୁଭମେଣ୍ଟ। ପିଲାମାନେ ଏଇ ଅକ୍ଷର ସବୁ ଯେମିତି ଲେଖା ଅଛି ଠିକ୍ ସେମିତି ବଡ଼ ବଡ଼ ଅକ୍ଷରରେ ସମ୍ପୂର୍ଣ୍ଣ ରୂପେ ଏଇଠି ଲେଖିବ। ଠିକ୍ ଅଛି। ଯେମିତି ଲେଖା ଅଛି ଠିକ୍ ସେମିତି ଲେଖିବ ହେଲା, ଠିକ୍ ସେମିତି ଲେଖିବ। ଠିକ୍ ଅଛି। ଏମିତି ତରବର ହିଁ ଲେଖିବ ନାହିଁ, ଯେତେ ମାନେ ସଫାରେ ଲେଖିବ ସେତିକି ସୁନ୍ଦର ମାର୍କ ମିଳିବ, ନହେଲେ ମାର୍କ କଟିଯିବ। ଧ୍ୟାନ ଦେବ, ଛୋଟ କରି ଲେଖିବ ନାହିଁ କିମ୍ବା ଅଙ୍କା ବଙ୍କା କରି ଲେଖିବ ନାହିଁ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାଇଟ୍ ଦ ସ୍ମଲ୍ ଲେଟର୍ସ। ପିଲାମାନେ ଏଇ ଛୋଟ ଅକ୍ଷର ଗୁଡ଼ିକ ଯେମିତି ଲେଖା ଅଛି ଠିକ୍ ସେହିପରି ଭାବରେ ଏଇଠି ଲେଖିବ। ଠିକ୍ ଅଛି। ଠିକ୍ ସେହିପରି ଭାବରେ ଏଇଠି ଲେଖିବ, ତାପରେ ଯେ ତୁମକୁ ମାର୍କ ମିଳିବ। ଠିକ୍ ଅଛି। ସଫା ଭାବରେ ଲେଖିବ, ନଚେତ୍ ମାର୍କ ମିଳିବ ନାହିଁ, କଟିଯିବ। ଠିକ୍ ଅଛି। ଏମିତି ଅଙ୍କା ବଙ୍କା କରିବ ନାହିଁ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି, ମ୍ୟାଚ୍ ଦ ୱାର୍ଡ ଇନ୍ କଲମନ୍ ଏ ୱିଥ୍ ବି। କସ୍ତମ୍ଭ ଖସ୍ତମ୍ଭ ଯୋଡ଼ିବା ଆମେ। ଠିକ୍ ଅଛି। ୱାଶ୍ ୟୋର୍, ଏଇଠି କ'ଣ ଅଛି ଫେସ୍, ୱାଶ୍ ୟୋର୍ ଫେସ୍ ହେବ। ତାପରେ ବ୍ରଶ୍ ୟୋର୍ ଟିଥ୍, ଟିଥ୍ କେଉଁଠି ଅଛି ତା ଉପରକୁ ଅଛି ଟିଥ୍। ଠିକ୍ ଅଛି। ତାପରେ କମ୍ବ ୟୋର୍ ହେୟାର୍ କେଉଁଠି ଅଛି ଉପରକୁ ଅଛି। ତାପରେ ପଲିଶ୍ ୟୋର୍ ସୋଜ୍ ହେବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ରାଇଟ୍ ଦ ଅପୋଜିଟ୍ ଅଫ୍ ଦି ଫଲୋଇଂ କ୍ୱେଶ୍ଚନ୍। ତାର ବିପରୀତ ଶବ୍ଦ ଆମେ ଲେଖିବା। ଠିକ୍ ଅଛି। ତାର ବିପରୀତ ଶବ୍ଦ ଆମେ ଲେଖିବା। ଏଇଠି ଅଛି ଫ୍ୟାଟ୍ର ବିପରୀତ ଏଇଠି ଲେଖିବ ପିଲାମାନେ ଥିନ୍, THIN ଲେଖିବ। ତାପରେ ଏଇଠି ଅଛି ବେଡ୍ ଅଛି, ତୁମେ ଏଇଠି ଲେଖିବ ଗୁଡ୍, GOOD ଗୁଡ୍ ଲେଖିବ। ଠିକ୍ ଅଛି। ତାପରେ ଏଇଠି ଅଛି ଟେଲ୍, TAL ତୁମେ ଲେଖିବ ଏଇନେ ସର୍ଟ, SHORT ସର୍ଟ ଲେଖିବ। ଠିକ୍ ଅଛି। SHORT। ତାପରେ ଅଛି ସ୍ମଲ୍, ତୁମେ ଏଠି ଲେଖିବ ବିଗ୍, BIG ବିଗ୍ ଲେଖିବ। ଠିକ୍ ଅଛି। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ, ଚୁଜ୍ ଦ ରାଇମିଂ ୱାର୍ଡ ଫ୍ରମ୍ ଦ ବକ୍ସ ଏଜ୍ ଇନ୍ ଏକ୍ଜାମ୍ପଲ୍। ଉଦାହରଣ ଅନୁଯାୟୀ ରାଇମିଂ ୱାର୍ଡକୁ ଖୋଜ ଆଉ ଲେଖ। ଠିକ୍ ଅଛି। ଟୋଜ୍ର ରାଇମିଂ ୱାର୍ଡ ଏଇଠି କେଉଁଠି ଅଛି, କ'ଣ ଅଛି NOS, ନୋଜ୍। ଠିକ୍ ଅଛି। ନୋଜ୍ ହେବ, ଏଇଠି ନୋଜ୍ ଲେଖିବ, ନୋଜ୍କୁ ଏଇଠି ଲେଖିବ। ଠିକ୍ ଅଛି। ତାପରେ ଅଛି ଟ୍ରାଏ, ଏଇଠି ହେବ ଡ୍ରାଏ, DRY କୁ ଏଇଠି ଲେଖିବ। ଠିକ୍ ଅଛି। ତାପରେ କ'ଣ ଅଛି, ତାପରେ ଅଛି ରାଉଣ୍ଡ, ଏଠି ଅଛି ଗ୍ରାଉଣ୍ଡ, ଏଇ ଗ୍ରାଉଣ୍ଡକୁ GROUND ଗ୍ରାଉଣ୍ଡକୁ ଏଇଠି ଲେଖିବ। ଠିକ୍ ଅଛି। ତାପରେ ଅଛି କ'ଣ ଦେୟାର, ଏଇଠି ଲେଖିବ ଚେୟାର, CHAIR ଚେୟାର ଅଛି ଏଇଠି, ସେ ଚେୟାରକୁ ଲେଖିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଚୁଜ୍ ଦ ରାଇଟ୍ ଆଣ୍ଡ ଆନ୍ସର ଦ ଅପସନ୍ ଗିଭେନ୍। ଠିକ୍ ଅଛି। ଡେକ୍ସ ୱାର୍ଡ ଇଜ୍ କରେକ୍ଟଲି ସ୍ପେଲ୍ଡ। ଠିକ୍ ଅଛି। କେଉଁ ୱାର୍ଡଟି ସଠିକ୍ ଭାବରେ ସ୍ପେଲିଂ ହୋଇଛି, ଠିକ୍ ଅଛି, ତାକୁ ତୁମେ ଲେଖିବ। ଏଠାରେ ସଠିକ୍ ୱାର୍ଡଟି ହେଉଛି AEROPLANE।
এই শব্দটি হচ্ছে সঠিক শব্দ। এহাকু তুমি এই শূন্য স্থাନରେ লিখিব। ঠিক আছে। তারপরে বি নম্বর আমি দেখিবা ডেক্স সেল ইন দ রিভর বস শিপ কার এରୋପ୍ଲେନ୍। ଏଠାରେ ସଠିକ୍ ଉତ୍ତରଟି ହେଉଛି SHIP ସିପ୍। ଇ SHIP ସିପ୍କୁ ଏଇଠି ଲେଖିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଏ ମେଲ୍ କାଉ ଇଜ୍ କଲ୍ଡ ଅକ୍ସ କୁହାଯାଏ। ଅକ୍ସକୁ ଏଇଠି ଲେଖିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଡେକ୍ସ ଇଜ୍ ୟୁଜ୍ଡ ଇନ୍ ଦ ପୋଏମ୍ to describe a dog କ'ଣ big fat and thin tall and short big and tall big and small fat and thin କ'ଣ big and small এই ପ୍ରଥମ ଯୋଡ଼ିକୁ ଏଇଠି ଲେଖିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା answer the following question ତଳଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବ। ଠିକ୍ ଅଛି। ହ୍ୱାଟ୍ ଡଜ୍ ଦ ବୟ ଡୁ ଆଫ୍ଟର ବାଥ୍ ପିଲାଟି ଗାଧିଲା ପରେ କ'ଣ କରେ? ଗାଧିଲା ପରେ କ'ଣ କରେ ତୁମ ପଠିତ ବହି ଅନୁସାରେ ଏଠାରେ ପ୍ରଶ୍ନ ଅଛି କରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ହୁ ୱାଜ୍ ହଙ୍ଗ୍ରି ଭୋକିଲା କିଏ ଥିଲା? ଦ କ୍ୟାଟ୍ ୱାଜ୍ ହଙ୍ଗ୍ରି। ତୁମେ ଲେଖିବ ଦ କ୍ୟାଟ୍ ୱାଜ୍ ହଙ୍ଗ୍ରି। ଠିକ୍ ଅଛି। HUNGRY। ତାପରେ where was the mouse ମୂଷାଟି କେଉଁଠି ଥିଲା? the mouse was inside the hole ଏଇଠି ଲେଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଡି ନମ୍ବର who wanted to eat the mouse the cat wanted to eat the mouse ଏଇଠି ଲେଖିବ। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ fill in the blanks as an example ଉଦାହରଣ ଅନୁଯାୟୀ ଶୂନ୍ୟସ୍ଥାନ ପୂରଣ କରିବା ଆମେ। ଠିକ୍ ଅଛି। you ଅଛି yourself ଏଠାରେ I ଅଛି ତୁମେ ଲେଖିବ myself MYSELF myself। ତାପରେ ଅଛି we ତା ତଳକୁ ଅଛି we ଅଛି ତୁମେ ଏଠି ଲେଖିବ ourself OURSELF ourself। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି SHE ଅଛି। ଠିକ୍ ଅଛି। SHE ଅଛି ତୁମେ ଲେଖିବ ଏଠି herself HER ଧ୍ୟାନ ଦେବ ପିଲାମାନେ HERSELF herself। ଠିକ୍ ଅଛି। ତାପରେ ଅଛି IT ଅଛି ତୁମେ ଲେଖିବ itself ITSELF itself। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା use the letters in the box to write the name of two animals ଦୁଇଟି ପଶୁଙ୍କ ନାଁ ଲେଖ। ଏଇ ଘରୁ ଶବ୍ଦ ନେଇକି ଦୁଇଟି ପଶୁର ନାଁ ଲେଖିବ। ଠିକ୍ ଅଛି। ତୁମେ ଲେଖିବ COW ଏଠି ନାହିଁ। ଠିକ୍ ଅଛି। ତୁମେ ଲେଖିବ ଦୁଇଟି ପଶୁର ନାଁ ଲେଖିବ। ଠିକ୍ ଅଛି। ଏଇଠି ଅଛି ଲେଖିବ ପ୍ରଥମଟି ଲେଖିବ CAT କ୍ୟାଟ୍। ଠିକ୍ ଅଛି। CAT କ୍ୟାଟ୍। ତାପରେ ଲେଖିବ ତୁମେ DOG ଡଗ୍ ଲେଖିବ DOG ଡଗ୍। ଠିକ୍ ଅଛି। ଧନ୍ୟବାଦ ପିଲାମାନେ। ଆମ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଲେଖି ଜଣାଇବ ଏବଂ ଠିକ୍ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଠିକ୍ ଅଛି। ଧନ୍ୟବାଦ।